ତୁର୍ଲାର 76ତମ ସାର୍ବଜନୀନ ଦୁର୍ଗା ପୂଜା ବଡ଼ା ଧୁମ୍ଧାମ୍ରେ ପାଳନ ହୋଇଥିଲା। ଆସୁନ୍ ସବୁକିଛି ଦେଖମା। ମା ଜଗତଜନନୀ ଦୁର୍ଗା ପୂଜା ତୁର୍ଲା ବୁର୍ଲା ଭିତରେ ବହୁତ ଭିଡ଼ ଦେଖବାର୍କେ ପାଇଲୁ। ଆଉ ଇହାଦେ ଆମେ ମନ୍ଦିର ପାଖେ ହିଁ ଅଛୁ, ମାଆଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି ସେଇ ଜାଗାରେ। ଆଉ 76ତମ ଦୁର୍ଗା ପୂଜା ଭାବିଦେଲା ବେଲ୍କେ କେନ୍ଦା କେନ୍ଦା ଲାଗିଯାଉଛେ, ବୋଲେ 76 ବରଷ ହେଲାନ ଏଇ ଗାଁରେ ଯଦି ଦୁର୍ଗା ପୂଜା ଅନୁଷ୍ଠିତ ହେଉଛେ ତ ବହୁତ ବଢ଼େଇଲା କଥା। ଓଡ଼ିଶାର ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକର ତୁର୍ଲା ଗାଁ, ତୁର୍ଲା ଗାଁରେ ଦୀର୍ଘ 76 ବର୍ଷ ହେଲାନ କରି ଆସୁଛନ୍ ସାର୍ବଜନୀନ ଦୁର୍ଗା ପୂଜା। ତୁର୍ଲାର ଶାରଦୀୟ ଦୁର୍ଗା ପୂଜା ଦେଖବାର୍ ଲାଗି ସବୁବେଲେ ସବୁ ସମୟଥି ଲୋକମାନଙ୍କର ମନ ଭିତରେ ଗୋଟେ ନୂଆ ଉତ୍ସାହ ଭରି ରହିଥିସି। ଝାରବନ୍ଦ ତଥା ଆଖର ପାଖର ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସୁଅ ଛୁଟିଥିଲା ତୁର୍ଲାର ଶାରଦୀୟ ଦୁର୍ଗା ପୂଜା ଦେଖବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ପାଖରେ ଥିବାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବି ଅନେକ ଶ୍ରଦ୍ଧାଳୁ ଭକ୍ତ ଧାଇଁ ଆସିଥିଲେ ତୁର୍ଲାର ଯାତ୍ରା ଦେଖବାର୍ ଲାଗି। ଆଉ ଏ ଅଞ୍ଚଳରେ ଅଧିକାଂଶ ଛତିଶଗଡ଼ି ଭାଷାରେ କଥା ହେସନ୍, ଯେହେତୁ ଛତିଶଗଡ଼ ପାଖେ ଲାଗିଛେ ତ ଏଇ ଗାଁରେ ପ୍ରାୟ ଛତିଶଗଡ଼ି ଭାଷାରେ ହିଁ କଥା ହେସନ୍। ତ ଛତିଶଗଡ଼ ଅଞ୍ଚଳରେ ବି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ ହେଉଥିଲା। ଗଲା ବଛର ଆମେ ଆସିଥିଲୁ ତୁର୍ଲାକେ, 76ତମ ଧନୁଯାତ୍ରା ବର୍ତ୍ତମାନ ଚାଲିଛେ। ତାର ଗଲା ବଛର ଯେନ୍ ଭଳିଆ ଲାଗୁଥିଲା ତାର୍ନୁ ବଢ଼ିକରି ଲାଗୁଛେ ଏଇ ବଛର। ଆଉ ଏଇ ଯାତ୍ରା ବୁଲ୍ଲା ଭିତରେ ଆମେ ଭେଟବାର୍କେ ପାଇଲୁ ଆମ ଆଦମୀ ପାର୍ଟିର ଜଣେ ନେତା ବାଲ୍ମିକି ଆଜ୍ଞାଙ୍କୁ, ଆମର ଅଞ୍ଚଳର ଆନ୍। ହଠାତ୍ ଦେଖା ସାକ୍ଷାତ ହେଲା ତ ଟିକେ ପଚରାମା ତାହାକୁ କେନ୍ତା ଲାଗୁଛେ ଏଇ ତୁର୍ଲାର ଯାତ୍ରାଟା। ଆପଣଙ୍କର ପୁରା ନାଁଟା ଟିକେ କହିବେ, ଆମେ ତ ନାଁ ଖାଲି ବାଲ୍ମିକି ବୋଲି। ଆଜ୍ଞା ଆଜ୍ଞା, ମୋ ନାଁ ବାଲ୍ମିକି ନାୟକ, ପଦମପୁର ନିର୍ବାଚନ ମଣ୍ଡଳୀ ସଂଯୋଜକ ଆମ ଆଦମୀ ପାର୍ଟି। ଆଜି ତୁର୍ଲା ଗ୍ରାମରେ ଯେତେବେଳେ ଆମେ ଅତିଥି ଭାବେ ଯେତେବେଳେ ଆମେ ଆସିଲୁ ମୋତେ ବହୁତ ଖୁସି ଲାଗୁଛି, କାରଣ କି ଆମର ଝାରବନ୍ଦ ବ୍ଲକର ଏଇ ଅଞ୍ଚଳର ମୁଁ ପିଲାଏ। ଯେତେବେଳେ ମୁଁ ଛୁଆ ଥିନି ଆଉ ଯେନ୍ ଦିନ ବି ମୁଁ ପାର୍ଟିରୁ ଆସିନି, ମୋତେ ନିଜେ ଯେନ୍ ଦିନ ଯେତେବେଳେ ମୁଁ ଛୁଆ ଥିନି ସେ ସମୟରେ ଆମେ ଦେଖବାର୍ ଲାଗି ଆସୁଁ। ତ ଆମର ମୋର ଆଇ ଗୋଟେ ଥିଲେ ସେ କାହିଁ ଯାଉଛି ରେ ବାବୁ କହିଲେ, ଦଶହରା ଦେଖି ଯେତେବେଳେ କହେ ଆଜ୍ଞା, ବୋଲେ ସେତେବେଳେ ରଣଜିତା ଦେଖି ଯାଉଛୁ ତ ବୋଲି କହନ୍ ମୋତେ। ତ ମୋତେ ଖୁସି ଲାଗେ ଆଜି ମୋତେ ଅତିଥି ଭାବେ ଆମର ରାବଣ ଦରବାରରେ ଯେତେବେଳେ ଡାକିଲେ ଆଉ ସେ ଜାଗାରେ ମୋତେ କିଛି କହିବାର ଲାଗି ଆମ ଆମଦି ପାର୍ଟିରେ ମୋତେ ମିଳିଲା, ମୋତେ ବହୁତ ଖୁସି ଲାଗୁଛେ। ଆମର ଅଞ୍ଚଳର କିଛି ଆମ ଆମଦି ପାର୍ଟିର ଥ୍ରୁ କିଛି ଡେଭଲପ୍ କରମୁ ବୋଲିକି, ଯେନ୍ଟାକି ଆମର ଦିଲ୍ଲୀରେ ବିଜୁଳି ପାଣି ଶିକ୍ଷା ସ୍ୱାସ୍ଥ୍ୟ ରୋଜଗାର ଯେନ୍ଟାକି 200 ୟୁନିଟ୍ ପର୍ଯ୍ୟନ୍ତ ଦିଲ୍ଲୀରେ ଫ୍ରି ଅଛେ ଇଲେକ୍ଟ୍ରିଟା। ପଞ୍ଜାବରେ ଆମ ନୂଆ ସରକାର ଆସିଲା ଆଜ୍ଞା, 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଫ୍ରି ହେଲା। ତ ଆଗାମୀ ନିର୍ବାଚନରେ 2024 ଦାଦା ଭାଇମାନଙ୍କୁ ସମସ୍ତଙ୍କୁ ମୁଇଁ ଜୁହାର କରୁଛେ, କାଣାକି ଯେନ୍ଟାକି ଆମର ମୌଳିକ ଅଧିକାର ଯେନ୍ଟାକି ଶିକ୍ଷା ସ୍ୱାସ୍ଥ୍ୟ ବିଜୁଳି ପାଣି, ଆପଣମାନେ ଯଦି ଆମର ଚିହ୍ନାକେ ଝାଡ଼ୁ ଚିହ୍ନା ଆପଣମାନେ ଯଦି ବିଚାର କରିବେ, ଯଦି ଆମକେ ସରକାର
ବନବାର ତକ ଯଦି ସହଯୋଗ କରବେ ତ ଆଗାମୀ ଦିନରେ ଯେନ୍ତା ଦିଲ୍ଲୀ ଭଳିଆ ଚାଲିଛେ, ଯେନ୍ତା ପଞ୍ଜାବରେ ଚାଲିଛେ, ତ ଏଇ ଜାଗାରେ ଏଇ ଜାଗାରେ ବି ଆପଣଙ୍କମାନଙ୍କର ଇ ମୌଳିକ ଅଧିକାର ମାନକେ ଦିଆଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଯେତିକି ରହିଥିଲା ସେତିକି ରହିଥିଲା ଏଇ ଜାଗାରେ ଦୋକାନ ବଜାର ମାନେ, ତ ଯେତିକି ବି ଭକ୍ତମାନେ ଆସୁଥିଲେ ଦଶହରା ଦେଖବାର ଲାଗି କିଛି ନା କିଛି ନିଶ୍ଚିତ ଭାବେ ଘିନିକରି ନିଜର ଘରକେ ଫେରୁଥିଲେ। ବହୁତ ଭିଡ଼ ଥିଲା, ଯଦି ଆମେ ଭିଡ଼କେ ଆକଳନ କର୍ମା ପାଖାପାଖି 15-20 ହଜାର ଲୋକଙ୍କର ଭିଡ଼ ରହିଥିଲା ଏ ତୁର୍ଲାର ଶାରଦୀୟ ଦୁର୍ଗା ପୂଜା ଦେଖବାର ଲାଗି। ଆଉ ଅନେକ ଆମର ସବସ୍କ୍ରାଇବର ଭାଇ ଭଉଣୀମାନେ ଆଜ୍ଞାମାନେ ଭେଟ ପଡ଼ିଥିଲେ, ଭେଟବାର ଲାଗି ଭାରି ଖୁସି ଲାଗିଥିଲା। ତାଙ୍କର ସାଙ୍ଗେ ଦୁଇ ପଦ କଥା ହେବାର ଲାଗି ସମସ୍ତେ ଭିଡ଼ିଓରେ ଆସିବାର ଲାଗି ପସନ୍ଦ କରିଥିଲେ। ଯେତ୍କି ଭିଡ଼ ହଉଛନ୍ ଭିଡ଼କେ ଜାଣିକରି ଯେନ୍ ପ୍ରକାର ଦୋକାନ ବଜାରଟା ବି ବସିଛେ ବଢ଼େଇର କଥା। ଏ ତୁଲା ବାଗିର ଏଡ଼କିଟେ ଗାଁତି ମାନେ ଯାହି ଦେଖିବେ ପାଖାପାଖି 1 କିଲୋମିଟର ପୁରା ଦୋକାନ ମାନେ ଲମିଛେ। ଦଲିପାଲି ନୁ ଆସିଥିଲି ଆମର କୁଲହାଟି ପାଖେ, ଆମର ମୋର ଭାଇଟେ ବି ଅଛନ୍, ଆମର ଜଷ୍ଟ ୱାନ୍ ର ଆମର ସୁବ୍ରତ ଭାଇ, ତମର କଥା ବହୁତ କହେସନ୍। ଯାତ୍ରା କେନ୍ତା ଲାଗୁଛେ? ଆମର ତୁର୍ଲା ର ଯାତ୍ରା ବହୁତ ଭଲ ଲାଗୁଛେ। ତାପରେ ମୁଇଁ ବି ଅନେକ ଥର ଆସିକରି ଏ ଯାତ୍ରା ଦେଖିକରି ଅନୁଭବ କରୁଛେ। ତାର ଭାଇ ଏ ବର୍ଷ ଭଲ ହେଇଛେ ବୋଲିକରି ମୋର ଅନୁମାନଟା ଜଣାପଡ଼ୁଛେ। ଦର୍ଶକ ବି ବହୁତ ଭିଡ଼। ତାପରେ ଏଇଟା ମୋର ସାଜଘରରେ ସାଜଘର ହଁ। ତାପରେ ମୁଇଁ ଯାହା ଦେଖିଲି ତମେ ଦାଦା ହେଇଛ, ତମକୁ ଦେଖିଲି କି ମୁଇଁ ମୋର ଗୋଟିଏ ମୋର ଗର୍ବ ଅନୁଭବ କଲି। ତାପରେ ତମେ ଯେତିକି ଚ୍ୟାନେଲ ଛାଡ଼ିଛ ତମର ବି ମୋର ଲାଇକ୍ ସବସ୍କ୍ରାଇବ ଆଉ ସବୁକିଛି ମୋର ଏକଦମ ବଢ଼ିଆ, ବହୁତ ଭଲ। ତାପରେ ଆମର ଏରିଆକେ ଟିକେ ତମେ ଚାଲ ଲକ୍ଷ୍ମରା ନିଶ୍ଚିତ ଯିବା ପହଞ୍ଚିବା ହଁ। ବାକି ସବୁ ଭଲ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତୁର୍ଲାର ଶାରଦୀୟ ଦୁର୍ଗା ପୂଜା ଥି ମେନ୍ ମେନ୍ ସାର୍ ଫ୍ୟାସନ୍ ସାମାନ ତ ଆସିଥିଲା, ତାର ସାଙ୍ଗେ ସାଙ୍ଗେ ରକମ ରକମର ଖାଇବାର ଜିନିଷ୍ମାନେ ବି ବସେଇଥିଲେ, ଯେନ୍ଟାକି ଲୋକ ବୁଲି ବୁଲି କରି ଖାଉଥିଲେ। ଇସବୁ ଜିନିଷ ଦେଖିଲା ବେଲ୍କେ ବିଶ୍ୱାସ କରିନି ହେଉଥାଏ ଯେ ତୁର୍ଲା ଭଳିଆ ଗାଁଥି ଏତିକି ସୁନ୍ଦର ଯାତ୍ରାଟେ ହେଉଥିବା ବୋଲିକରି। ଗଲା ବଛର ତ ଆମେ ଆପଣମାନଙ୍କେ ଦେଖେଇଛୁ କେନ୍ତା ରହିଥିଲା ଇନର୍ ଦୁର୍ଗା ପୂଜା, ଯେ ଏ ବର୍ଷ ଫେର୍ ଦେଖଉଛୁ। ନିଶ୍ଚିତ ଭାବେ ଏଇ ଭିଡ଼କେ ଦେଖିକରି ଜାଣିପାରୁଥିବେ କେତେ ମାତ୍ରାରେ ଭିଡ଼ଟା ରହିଥିଲା ତୁର୍ଲାର ଶାରଦୀୟ ଦୁର୍ଗା ପୂଜାଥି। ବହୁତ କିଛି ଖାଇବାର୍କେ ମନ ଲାଗୁଥିଲା, ବହୁତ କିଛି ଘରକେ ନେଇକରି ଯିବାର୍କେ ମନ ଲାଗୁଥିଲା ତୁର୍ଲାର ଯାତ୍ରା ଠାନେ। ଭିଡ଼ ବହୁତ, କମିଟି ବାଲେ ବି ବହୁତ ସହଯୋଗ କରୁଥିଲେ। ଆଶା କରୁଛେ ଆଜିର ଏଇ ସ୍ପେଶିଆଲ ଏପିସୋଡ଼ଟା ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଫେର୍ ମିଶିମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଳେ ତ ଜୁହା, ଜୟ ମା ସମଲେଇ।